ଅଛି ତାକୁ ହବାକୁ ସେ ଭଗବାନ ସୌଭାଗ୍ୟକୁ ଅଦୌ ଛାଡ଼ିବିନି ମୁଁ। ସମୀକ୍ଷା କଣ ଧୋକେବାଜ ନୁହଁ? ଜୀବନ ଦେଇଦେବାକୁ ଭଲ ପାଉଥିଲୁ, ଗୋଟେ ମୁହୂର୍ତ୍ତ ନ ଦେଖିଲେ ପାଗଳ ହେଇଯାଉଥିଲୁ। ତୋ ଭଲ ପାଇବା ତୋ ପ୍ରେମର କିଏ ପ୍ରତିଦାନ ଦେଲା? ନିଜ ଖୁସି ପାଇଁ ହଉ କି ନିଜ ସୌକ ପାଇଁ ହଉ, ଆଉ କାହା ହାତ ଧରି ଚାଲିଗଲା ନା। ଏ ଭାଇ, ପ୍ରେମରେ ବନ୍ଧା ପଡ଼ିଲେ ଏମିତି କାନ୍ଦିବାକୁ ହୁଏ, ଏଇ ଯେମିତି ତୁ କାନ୍ଦୁଛୁ। ମୁଁ କୋଉଠି କାନ୍ଦୁଛି? ମୁଁ ତ କାନ୍ଦୁନି। ଲୁଚେଇବାକୁ ଚେଷ୍ଟା କରନା ଲୋ ଭାଇ। ତୁ କେତେ କାନ୍ଦୁଛୁ, କେତେ ହସୁଛୁ, ମୁଁ ଠିକ ଅନୁଭବ କରେ। ଏ ଭାଇ, ମନେ ପକେଇଲୁ ପରୀକ୍ଷା ସାରି ତୁ ଯେତେବେଳେ ଗାଁକୁ ଆସୁ, ଗାଁ ଆମ୍ବ ତୋଟା ପାଖରେ ତତେ ସମୀକ୍ଷା ଅପେକ୍ଷା କରି ବସିଥାଏ। ଗାଁ ନଈ ସେ ପାରିରେ ସୌଭାଗ୍ୟ, ଆଉ ଏ ପାରିରେ ତୁ। ମୁଣ୍ଡିଆ ପାହାଡ଼ ଉପରେ ତୁ, ଆଉ ତଳେ ସମୀକ୍ଷା। ସୌଭାଗ୍ୟ ଯେତେବେଳେ ତୋତେ ଡାକି ଦିଏ, ଆଉ ସମୀକ୍ଷା